ବହୁତ ମାନେ ଠାକୁର ମନ କଥା ପୂରଣ କରିଦିଅନ୍ତି, ଆଉ ତାକୁ ଏଇଠି ମାନେ ଆମେ ବହୁତ ମାନେ ଦୂରରୁ ରହିଥାଉ, ଆଉ କେଦିନ କେରକ ଠାକୁର ଚାହିଁନେ ଆସିକି ଦର୍ଶନ କରିପାରୁ। ଯେତେବେଳେ ପ୍ରତ୍ୟେକ ଥର ଆପଣ ଆସନ୍ତି ଦର୍ଶନ ଯେତେବେଳେ କରନ୍ତି ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରତ୍ନ ସିଂହାସନ ଯେତେବେଳେ ଦେଖିଦିଅନ୍ତି କେତେ ଆନନ୍ଦ ଲାଗେ, କେତେ ଖୁସି ଲାଗେ କହିନେ ମାନେ ସେଟା କହିହେବନି, ବହୁତ ମାନେ ଆନନ୍ଦ ଲାଗେ। ଆନନ୍ଦ ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଲାଗିଥାଏ, ଏବଂ ଆପଣ ଦେଖୁଥିବେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଯେ ସମସ୍ତ ଭକ୍ତ ଏବଂ ବିଭିନ୍ନ ଜିଲ୍ଲାର ଭକ୍ତ ବିଭିନ୍ନ ରାଜ୍ୟର ଭକ୍ତ ଏଠିକି ଆସିଥାନ୍ତି। ଏଠି ମଧ୍ୟ ଆପଣ ଦେଖୁଥିବେ ଚିତ୍ର, ମା ଜଣେ ଯାଉଛନ୍ତି ଭିତରକୁ ଟିକେ କଥା ହେବା। ମା କେଉଁଠୁ ଆସିଛନ୍ତି? ଆମେ ସୋନପୁର ଡିଷ୍ଟ୍ରିକ୍ଟ ମହାଦେପାଲି। ଆଚ୍ଛା, କେତେ ବୟସ ହେଲାଣି ମା? 72 ବର୍ଷ ହେଲାଣି। କିଏ ଆସିଛନ୍ତି ସାଙ୍ଗରେ? ପୁଅ ସାଙ୍ଗରେ ଆଜି ଆସିଛନ୍ତି ଦର୍ଶନ କରିବାକୁ। କଣ ଠାକୁରଙ୍କୁ ମାଗିବେ? ଆଗରୁ ମା ଦେଖିଛନ୍ ନା ନାଇଁ କାଳିଆକୁ? ଦେଖିଥିଲି ଦେଖିଥିଲି ଯେ ନାଇଁ ଦେଖିଲି, ଏତ୍କି ଥର ଏନ୍ତା କରିକି ଯାଇଥିଲି ବା ବହୁତ ଦିନ ତଳେ ବୋଧେ। ଆଜିକା ମହାପ୍ରଭୁ ଆଣୁଛନ୍ ଏବେ ପୁଣି ଏ ବୟସରେ ଆପଣଙ୍କୁ ପୁଣି ଟିକେ କାଳିଆର ଦର୍ଶନ କରିବା ପାଇଁ ନେଇ ଆସିଛନ୍ତି ପୁଅ, କେତେ ଖୁସି ଲାଗୁଛି? ଗୋଟେ କଥା ଜାଣିବାକୁ ଚାହିଁବି ଯେ ବହୁତ ଭକ୍ତ ସବୁ କୁହନ୍ତି ଯେ କାଳିଆ ଠାକୁର କୋଉ ବି ରୂପରେ ଆସିକି ଦେଖା ଦିଅନ୍ତି ବା କୋଉ ବି ରୂପରେ ଆସିକି କାମ ପୁରା କରନ୍ତି, ଆପଣ ତ ଏତେ ବର୍ଷ ହେଲାଣି ମହାପ୍ରଭୁଙ୍କ ପାଖରେ ଭିଖାରୀ ରୂପେ ବି ଆଇବେ, ମହାଜନ ରୂପେ ବି ଆଇବେ, କେନ୍ ରୂପେ ଆଇବେ ଯେ ଚିହ୍ନି ନେଇ ପାରୁ, ସେ ସବୁ ରୂପେ ଆସିପାରୁ। ଆପଣଙ୍କ ସହିତ ଏମିତି ଘଟିଛି ନା ନାହିଁ? କ'ଣ କାମ ଆପଣଙ୍କର ପୁରା ହେଇନଥିବ, ଆପଣ ମାଗିଥିବେ ଏବଂ ଠାକୁର ଘଟାଇଛନ୍ ବାବା ମଗ୍ନିଆ ରୂପେ ଆଇଲେ ମହାପ୍ରଭୁ ସେ କାଳିଆ ଠାକୁର ବୋଇଲେ କ୍ଷୀର ପାଇବୁ ମା ବୋଇଲେ, ସେଠି ପୁଅକେ ବିହାନି ହେ କରୁ ବୋଲେ ଝିଅଟେ ସେ ଦେଖିଦେବେ ବୋଲେ ବିହା ହେଟକି ମାଗିଛ ଭାଇ। ଟିକେ ଆପଣଙ୍କ ଅନୁଭୂତି ଜାଣିବାକୁ ଚାହିଁବୁ, ଆଜି ମାଆଙ୍କୁ ଧରିକି ଆସିଛନ୍ତି, ଇଏ ଗୋଟେ ଅପୂର୍ବ ସୁଯୋଗ, ମାଆଙ୍କ ପାଖରେ ଠିଆ ହୁଅନ୍ତୁ, ମାଆଙ୍କୁ ଧରନ୍ତୁ। ହଁ ଏପଟୁ ଟିକେ ବୁଝାନ୍ତୁ ଆଜ୍ଞା, ତାଙ୍କର ଅନୁଭୂତିରୁ ହିଁ ମୋର ଖୁସି, ମା ଯେତିକି ଖୁସି ହେବେ ମୋର ସେତିକି ଖୁସି। ଆଚ୍ଛା, ମାତୃଭକ୍ତି ହିଁ ଆମର କର୍ତ୍ତବ୍ୟ ଯେ ମା ସବୁବେଳେ ତ ପ୍ରାୟ କହୁଥିବେ କାଳିଆ ପାଖକୁ ନେବାକୁ, ଆଜି ଆପଣଙ୍କୁ ସୁଯୋଗ ମିଳିଛି ଆଣିକି ପହଞ୍ଚାଇବାକୁ, କେଉଁ ହିସାବରେ ଖୁସି ବି ଲାଗୁଥିବ? କାଳିଆ ଠାକୁରଙ୍କୁ ଯାଇ କ'ଣ ମାଗିବେ? ସମସ୍ତଙ୍କୁ ସମସ୍ତଙ୍କୁ ଆମର କଲ୍ୟାଣ ମାଗିବୁ, ପ୍ଲସ୍ ଭାଇ ଭଉଣୀ ଆମର ସମସ୍ତେ ଖୁସିରେ ରହୁ, ଏଇଟା ପ୍ରଭୁଙ୍କ ଠାରେ ମୁଁ ରହୁ। ଆଚ୍ଛା, ଆପଣଙ୍କ ବିଶ୍ୱାସ କେବେ ଆପଣ କେବେଠୁ ମହାପ୍ରଭୁଙ୍କ ସତ୍ତାକୁ ପାଇଲେଣି ବା ତାଙ୍କ ବିଷୟରେ ଉପଲବ୍ଧି କଲେ? ମୁଖ୍ୟତଃ ଆମ ଗାଁରେ ବି ଜଗନ୍ନାଥ ମନ୍ଦିର ଅଛି, ସେଇଠୁ ଆମେ ନିଜ ଜନ୍ମରୁ ଆମେ ପ୍ରଭୁଙ୍କୁ ବିଶ୍ୱାସ। ଆଚ୍ଛା, ଆଉ ପ୍ରଭୁଙ୍କର ବିଶ୍ୱାସ ଏତିକି ଯେ ଯୁଆଡ଼େ ଗଲେ ବି ଆମେ ଆମ ପାଖରେ ପ୍ରଭୁ ଥିଲା ଭଳିଆ ଲାଗେ, ଏଇଟା ଆମର ବିଶ୍ୱାସ।